भगवते वासुदेवाय ॐ नमो भगवते गुरुदेवाय मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः गुरु कृपा हि केवलम् गुरु कृपा हि केवलम् गुरु कृपा हि केवलम् गुरु कृपा हि केवलम् गुरु गुणानिधि देवम् गुरु गुणानिधि देवम् कृपा बिना ये संसार रे कोनोसी साधु संत ज्ञानी गुणी एमिति स्वयं भगवान मध्य गुरुंकर कृपा रे माने चराचर करुछन्ति भगवान मध्य भगवान निजे कहुछन् काहे कि कहुछन्ति भगवान सिद्धि निजे कले जुग कु जुग एही मते गोविंद भगवान कहुच निजे कना जुग कु जुग एही मते हां जुग कु जुग एही मते गोविंद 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 परमानंद ए जगते गोविंद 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 पदु पढ़ुछि मकरंद गोविंद ये जुग कु जुग यही मते परमानंद ए जगते ये जुग कु जुग एमिति होउछि मु ए धरा पृष्ठक आसुची मु गुरु हेबा पई पडुची मते पुनी शिष्य हेबा पई पडुची एवं शिष्यत्वर प्रमाण मते देबा पई पडुची बोली निजे भगवान कहउचोंदी केमिते ना त्रेते अवतार राम हेले राम खाली हेगले जे हेगला ता नुओ ए राम हेले त हेले राम हेले लक्ष्मण हेले भरत शत्रुघ्न दुई भाई सांगरे थिले ये चारि जण गले कोडी गले ना वशिष्ठंग आश्रम गले शिक्षा ग्रहण करिया पई ଯାହାଙ୍କର ନାମରେ ଯାହାଙ୍କର ଗୁଣଗାନ କରିବା ପାଇଁ ବଡ଼ ବଡ଼ ପଣ୍ଡିତମାନେ କହୁଛନ୍ତି କ'ଣ ପ୍ରଭୁଙ୍କର ଗୁଣଗାନ କରୁଛନ୍ତି ହେ ରାମା ପୁରୁଷୋତ୍ତମ ନରହରି ନାରାୟଣ କେଶବ ଗୋବିନ୍ଦ ଗରୁଡ଼ ଧ୍ୱଜ ଗୁଣ ନିଧି ଦାମୋଦର ମାଧବ हे कृष्ण कमलापते जदुपते सीतापते श्रीपते वैकुंठाधिपते चराचरपते लक्ष्मीपते पाही मां ये जहां को लक्ष्मी पति बोली कह जाऊ
ଯାହାଙ୍କୁ କୁହାଯାଉଛି ସୀତାଙ୍କର ପତି ବୋଲି କୁହାଯାଉଛି, ଯାହାଙ୍କୁ ନାଥ ବୋଲି କୁହାଯାଉଛି, ଯିଏ ଅନାଥ ନାଥ ଭକ୍ତ ବତ୍ସଳ ଦୀନବନ୍ଧୁ ଦୈତାରି ବୋଲି ଯାହାଙ୍କୁ କୁହାଯାଉଛି, ସିଏ ବି ବଶିଷ୍ଠଙ୍କ ସାଙ୍ଗରେ ଯାଇଛନ୍ତି ଶିକ୍ଷା ଗ୍ରହଣ କରିବା ପାଇଁ। ଗୁରୁ ଯେମିତି ଶିକ୍ଷା ଦେଉଛନ୍ତି, ପ୍ରଭୁ ଶ୍ରୀ ରାମଚନ୍ଦ୍ର ସେମିତି ଶିକ୍ଷା ଗ୍ରହଣ କରୁଛନ୍ତି। କିନ୍ତୁ ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ନୁହଁ ଯେ ଆମେ ଶକ୍ତିଶାଳୀ ହେଇକି ଧନରତ୍ନ ସଞ୍ଚୟ କରିବୁ, ଆମେ ଶକ୍ତିଶାଳୀ ହେଇକି ପରର ଅପକାର କରିବୁ, ନା ନା ନା। କ'ଣ ତାହେଲେ? ସେମାନେ ଶକ୍ତିଶାଳୀ ହେଉଥିଲେ, ଶସ୍ତ୍ର ଅସ୍ତ୍ର ଏବଂ ଶାସ୍ତ୍ର ବିଦ୍ୟାରେ ନିପୁଣ ହେଉଥିଲେ, ତା କାରଣ ଥିଲା ଯେ ଆମେ ଅସହାୟ ଲୋକଙ୍କର ସେବା କରିବୁ, ଅସହାୟ ଲୋକଙ୍କୁ ଆମେ ସହଯୋଗ କରିବୁ। ଯେତେବେଳେ ପର୍ଯ୍ୟନ୍ତ ଏ ସମାଜରେ ଆମ ଭିତରେ ଏଇ ଭାବଧାରା ଟିକକ ନ ଆସିବ, ସେତେବେଳେ ପର୍ଯ୍ୟନ୍ତ ଆମେ କେତେବେଳେ ଆଗକୁ ଯାଇପାରିବୁ ନାହିଁ, କିମ୍ବା ପରର ଉପକାର କରିପାରିବୁ ନାହିଁ। ଆମ ଚିନ୍ତାଧାରାକୁ ବୃଦ୍ଧି କରିବା ପାଇଁ ଭଗବାନ ରାମ କ'ଣ କଲେ ନା, ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କଲେ, ଆମକୁ ମଧ୍ୟ ଶିକ୍ଷା ଦେଲେ। ତମେ ମଧ୍ୟ ଗୁରୁ ଗ୍ରହଣ କର, ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କର, ଏବଂ ଶିକ୍ଷା ଗ୍ରହଣ କରିବା ଦ୍ୱାରା ହିଁ ତୁମ ଜୀବନରେ ପରିବର୍ତ୍ତନ ଆସିବ, ତୁମ ଜୀବନରେ ଶିକ୍ଷା ସଂସ୍କାର ବୃଦ୍ଧି ଘଟିବ। ଏବଂ ଶିକ୍ଷା ସଂସ୍କାର ଯେତେବେଳେ ବୃଦ୍ଧି ଘଟିବ, ସେତେବେଳେ ତୁମେ ପରର ଉପକାର କରିବ। ହେ ପ୍ରଭୁ ଶ୍ରୀ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସବୁ ଆସିଲେ, ଅଯୋଧ୍ୟାରେ ରହିଲେ, କିଛି ଦିନ କାଳ ରହିଗଲେ, ଚାଲିଗଲା, 4 ଦିନ 5 ଦିନ 6 ଦିନ ଚାଲିଗଲା। ବିଶ୍ୱାମିତ୍ର ଆସିକି ପହଞ୍ଚିଗଲେ, କାହିଁକି ପହଞ୍ଚିଲେ? ଆଗେ କ'ଣ ପଚାରିବେ ନା, ଆଗେ ଅତିଥିଙ୍କୁ ଦେଖିଲା ମାତ୍ରେ ସତ୍କାର କରିବେ, ସାଧୁମାନଙ୍କୁ ଦେଖିଲେ ତାଙ୍କୁ ପୂଜାର୍ଚ୍ଚନା କରିବେ, ସ୍ୱାଗତ କରିବେ, ବସିବା ପାଇଁ ଉତ୍ତମ ଆସନ ଦେଲେ, ପାଦ ଧୋତ କରିଦେଲେ, ତାଙ୍କ ବେକରେ ମାଳା ପିନ୍ଧେଇଦେଲେ, ଦେଖିଲେ ପ୍ରଭୁ ଦଶରଥ ଦେଖୁଛନ୍ତି, ଦଶରଥ ପିତା ଆଜି ଦେଖୁଛନ୍ତି, ରାମଚନ୍ଦ୍ରଙ୍କର ପିତା ଦଶରଥ ଦେଖୁଛନ୍ତି, ଏବଂ ବିଶ୍ୱାମିତ୍ରଙ୍କୁ ପ୍ରଣାମ ନିବେଦନ କରୁଛନ୍ତି। ବଶିଷ୍ଠ ଅଛନ୍ତି, ଅନ୍ୟାନ୍ୟ ଋଷିମାନେ, ମୁନି ଋଷିମାନେ ଅଛନ୍ତି, ସବୁ ଉନ୍ନତି ପରିବାର ବର୍ଗମାନେ ଅଛନ୍ତି, ହାତ ଯୋଡ଼ିଦେଲେ ବିଶ୍ୱାମିତ୍ରଙ୍କ ଆଗରେ ଦଶରଥ, କହିଲେ ପ୍ରଭୁ ମୁଁ ଗୋଟେ କଥା କହିବି। କହିଲେ କ'ଣ? ଆପଣଙ୍କର ଏଇ ପାଦ ଆମ ରାଜ୍ୟରେ ଏବଂ ଆମ ରାଜଗୃହରେ ପଡ଼ିବାରୁ ଆମେ କୃତାର୍ଥ ହେଇଗଲୁ, ଆପଣଙ୍କ କ'ଣ ମାଗିବା କଥା ମାଗନ୍ତୁ, ମୁଁ ଆପଣଙ୍କୁ କି ସେବା କରିପାରିବି। ଇଏ ହେଉଛନ୍ତି ସେଇ ଦଶରଥ, ଇଏ ରଘୁକୁଳ, ଇଏ ରଘୁକୁଳ, ଇଏ ସେଇ ଅନୁସାରେ ଜନ୍ମ ହେଇଛନ୍ତି ଯେଉଁଠି କେବଳ ଦାନବୀର ହରିଶ୍ଚନ୍ଦ୍ର ଥିଲେ, ଯେଉଁ କୁଳରେ, ଯେଉଁ ପରିବାର ଭିତରେ ଦାନବୀର ହରିଶ୍ଚନ୍ଦ୍ର ଜନ୍ମ ହେଇଥିଲେ। ଏବେ ବି ମଧ୍ୟ ଆପଣମାନେ ଦେଖିବେ ହରିଶ୍ଚନ୍ଦ୍ରଙ୍କର, ଯେଉଁ ହରିଶ୍ଚନ୍ଦ୍ର ଯେଉଁ ରାଜା ହେଇଥିଲେ ମଧ୍ୟ, ସେ ଯେଉଁ ମଶାଣୀ କି ଜଗିଥିଲେ, ସେଇ ମଶାଣୀ ଏବେ ବି ଅଛି, ତା ନାଁ ଦିଆହେଇଛି ହରିଶ୍ଚନ୍ଦ୍ର ମଶାଣୀ। ଆମ ସରକାର ମଧ୍ୟ ହରିଶ୍ଚନ୍ଦ୍ର ଯୋଜନା ବି କରୁଛନ୍ତି, କିଛି ଅଭାବ ନାହିଁ। କିନ୍ତୁ ହରିଶ୍ଚନ୍ଦ୍ର କ'ଣ ଥିଲେ? ଦାନବୀର ହରିଶ୍ଚନ୍ଦ୍ର ଲୋକ ଅଛି, ମୁନି ଋଷିମାନଙ୍କୁ ଦାନ କରିବା ଦ୍ୱାରା ଅଭାବ କରିନାହାନ୍ତି। ଇଏ ହରିଶ୍ଚନ୍ଦ୍ରଙ୍କର ବଂଶରେ ଜାତ ହେଇଥିବା ଦଶରଥ ମଧ୍ୟ ଆଜି କହୁଛନ୍ତି ଯେ କ'ଣ ଆପଣ ମାଗିବା କଥା ମାଗନ୍ତୁ, ମୁଁ ଆପଣଙ୍କୁ କି ସହଯୋଗ କରିପାରିବି। ବିଶ୍ୱାମିତ୍ର କହୁଛନ୍ତି, କ'ଣ ସତରେ ମୁଁ ଯାହା ମାଗିବି ଆପଣ ଦେବେ? କହିଲେ ହଁ ମୁଁ ଦେବି। କହିଲେ କ'ଣ ମାଗୁଛି ମାଗ? କହିଲେ ମୋର ଦରକାର ଅଛି ତୁମର ପୁତ୍ର, ବଡ଼ ପୁତ୍ର ପ୍ରଭୁ ରାମଚନ୍ଦ୍ରଙ୍କୁ ମୁଁ ସାଙ୍ଗରେ ନେଇକି ଯିବି। ବଡ଼ ଆଶ୍ଚର୍ଯ୍ୟ, ହାତ ଯୋଡ଼ିଦେଲେ। ଦଶରଥ କହିଲେ, ମୋତେ ମୋ ବେକଟାକୁ କାଟି ଦେଇକି ଆପଣଙ୍କ ପାଦ ତଳେ ଦେବା କଥା ମୋତେ କହିଲେନି, ଏ ରାଜ୍ୟରୁ ଅର୍ଥ ଦେବା କଥା ମୋତେ କହିଲେନି, ଇଏ ମୋ ବଡ଼ ପୁଅ ଯାହାକୁ ମୁଁ ଏତେ ଭଲ ପାଏ ତାକୁ ଆପଣ ନେବା କଥା କହୁଛନ୍ତି? ନେବେ ତ ନେବେ, ପୁଣି ରାକ୍ଷସମାନେ, ଅତ୍ୟାଚାରୀ ରାକ୍ଷସମାନେ, ତାଙ୍କର ବଳବାନ ଶକ୍ତି ସାମର୍ଥ୍ୟ ବଳରେ ସେ ଯେଉଁ ଉତ୍ପାତ କରୁଛି ତାଙ୍କ ପାଖକୁ ନେବେ? ମୁଁ ଅନେକ ଶକ୍ତି ସାମର୍ଥ୍ୟ ପଠେଇଦେବି, ସୈନ୍ୟମାନଙ୍କୁ ପଠେଇଦେବି। ବିଶ୍ୱାମିତ୍ର କ'ଣ, ତୁମେ କ'ଣ ମୋତେ ଭାବୁଛ କି? କ'ଣ ମୋ ପାଖରେ ସେ ସାମର୍ଥ୍ୟ ନାହିଁ?
ଯେ ମୁଁ ଏଇ ଅସୁରମାନଙ୍କୁ ମାରିପାରିବି? ବିଶ୍ୱମିତ୍ର କ'ଣ ସେ ସାମର୍ଥ୍ୟ ନଥିଲା? ହେଲେ ବିଶ୍ୱମିତ୍ର କାହିଁକି ମାରୁନଥିଲେ? କାହିଁକି ନା ଯେତେବେଳେ ରାକ୍ଷସମାନେ ସେତେବେଳେ ଉତ୍ପାତ କରନ୍ତି, ଯେତେବେଳେ ସଂକଳ୍ପ ଧାରଣ କରିକି ବିଶ୍ୱମିତ୍ର ବସନ୍ତି ଯଜ୍ଞ କୁଣ୍ଡରେ, ସେତେବେଳେ ତାଙ୍କ ପାଖରେ ଆସି ପହଞ୍ଚନ୍ତି ଏବଂ ତାଙ୍କର ବିଘ୍ନ ଘଟାନ୍ତି। ବିଶ୍ୱମିତ୍ର ସେମାନେ କିଛି କହିପାରନ୍ତି, କାରଣ ସଂକଳ୍ପରେ ବସିଥାନ୍ତି। ସଂକଳ୍ପରେ ବସିଥିବା ସମୟରେ କ୍ରୋଧ କରିବା ଉଚିତ ନୁହେଁ ବୋଲି ଶାସ୍ତ୍ର କହିଛନ୍ତି। ବିଶ୍ୱମିତ୍ର ମଧ୍ୟ ନିଜେ କହୁଛନ୍ତି, ସଂକଳ୍ପରେ ମୁଁ ବସିଥିବା ବେଳେ କ୍ରୋଧ କରେନି। ତେଣୁକରି ସେହି ସମୟରେ ସେମାନେ ଉତ୍ପାତ କରନ୍ତି, ଆଉ ମୋ ସମୟରେ ମୁଁ ତପସ୍ୟା କରୁଥିବା ସମୟରେ ଆପଣଙ୍କ ପୁତ୍ରକୁ ପଠାନ୍ତି, ଆପଣ ପୁତ୍ର ଜଗିବ। ଚାହିଁଦେଲେ ଟିକେ ବିଶ୍ୱାମିତ୍ର ବଶିଷ୍ଠଙ୍କୁ ଚାହୁଁଛନ୍ତି, ବଶିଷ୍ଠ ଚାହୁଁଛନ୍ତି ଦଶରଥଙ୍କୁ ଚାହୁଁଛନ୍ତି, ଦଶରଥ ଚାହିଁଛନ୍ତି ବଶିଷ୍ଠଙ୍କୁ। କହିଲେ କ'ଣ କରାଯିବ? ଛାଡ଼ିଦେଲେ କହିଲେ ଦେଇଦିଅ, ଇଏ ସାଧାରଣ ନୁହଁ, ଇଏ ହେଉଛନ୍ତି ବିଶ୍ୱାମିତ୍ର। ଯେଉଁଠି ବିଶ୍ୱାମିତ୍ର ଅଛନ୍ତି, ସେମା ବିଶ୍ୱାମିତ୍ରଙ୍କ ସାଙ୍ଗରେ ଗଲେ ତୁମ ପୁତ୍ରର ଶକ୍ତି ସାମର୍ଥ୍ୟ ବଢ଼ିବ, କମିବ ନୁହଁ। ଦେଖନ୍ତୁ ବିଶ୍ୱାମିତ୍ର, ଭର୍ଜନଂ ଭବ ବୀଜାନଂ ଅର୍ଜନଂ ସୁଖ ସମ୍ପଦ ତର୍ଜନଂ ଯମଦୂତାନାଂ ରାମ ରାମେତି ଗର୍ଜନଂ। ପ୍ରଭୁଙ୍କର ନାମରେ, ରାମ ନାମରେ, କୃଷ୍ଣ ନାମରେ ଇଏ ପାପ କ୍ଷୟ ହୋଇଯାଏ, ଇଏ ଅସୁର ଶକ୍ତିମାନଙ୍କର ପ୍ରଭାବ କମିଯାଏ। ସେଥିପାଇଁ କୁହାଯାଇଛି ଭର୍ଜନଂ ଭବ ବୀଜାନଂ ଅର୍ଜନଂ ସୁଖ ସମ୍ପଦା ତର୍ଜନଂ ଯମଦୂତାନଂ ରାମ ରାମେତି ଗର୍ଜନଂ। ଇଏ ରାମ ନାମରେ, କୃଷ୍ଣ ନାମରେ ପ୍ରଭାବ ଅଛି। କୃଷ୍ଣ ନାମରେ ଇଏ କୃଷ୍ଣ ନାମ କରିବା ଦ୍ୱାରା ପାପୀର ପାପ ସବୁ କ୍ଷୟ ହେଇଯାଏ ବୋଲି କହୁଛନ୍ତି। ଆଜି ବିଶ୍ୱମିତ୍ରଙ୍କ ସାଙ୍ଗରେ ରାମ ଲକ୍ଷ୍ମଣ ଦୁଇ ଜଣ ସାଙ୍ଗରେ ଯାଉଛନ୍ତି, ଏବଂ ଗଲେ ତ ଗଲେ, ନଦୀ କୂଳରେ ବସିଲେ, ଜଳ ସ୍ମରଣ କରିଲେ ଏବଂ ଜଳପାନ କରିଲେ, ଶୁଦ୍ଧି ଅଶୁଦ୍ଧି ମନ୍ତ୍ର ପାଠ କଲେ, ଏବଂ ତାଙ୍କୁ ପୁଣି ସାମର୍ଥ୍ୟ ଦିଆଗଲା, ଏମିତି ସାମର୍ଥ୍ୟ ଦେଲେ ଯେଉଁଠିକି ତୁମକୁ ଭୋକ ଲାଗିବନି, କିମ୍ବା ତୁମକୁ ମଧ୍ୟ କେହି ତୁମକୁ ହଇରାଣ କରିପାରିବେ ନାହିଁ। ସାମର୍ଥ୍ୟ ଦେଲେ ଭଉ, ବିଶ୍ୱମିତ୍ର ସାମର୍ଥ୍ୟ ଦେଲେ। କ'ଣ ଗ୍ରହଣ କରିଥିଲେ? ବଶିଷ୍ଠ କହିଥିଲେ, ମୁଁ ଯେମିତି ତୁମର ଜଣେ ଗୁରୁ, ଇଏ ବି ତୁମର ସେମିତି ଗୁରୁ। ଏଠି ଗୁରୁ ଗୁରୁଙ୍କ ସହିତ ପରିଚିତ କରୁଛନ୍ତି। ଆଜି ସମାଜରେ କ'ଣ ହେଉଛି? ଜଣେ ଗୁରୁ ଆଉ ଜଣେ ଗୁରୁଙ୍କୁ ପରିଚିତ କରିବା ପାଇଁ ଚେଷ୍ଟା କରୁନି, ଜଣେ ଗୁରୁ ଆଉ ଜଣେ ଗୁରୁ ପରିଚିତ କରିଦେଉଛନ୍ତି, ତାଙ୍କ ମାର୍ଗରେ ଯିବା ପାଇଁ କହୁଛନ୍ତି। ଭଗବାନ କୃଷ୍ଣଟି କ'ଣ କହୁଛନ୍ତି? କେମିତି କେମିତି ଇଏ ସବୁ ହବ? ଗୁରୁଙ୍କ ପ୍ରାୟ ଗର୍ବ କଲା, ମୋତେ ଆସନ ନତେ ଜିଲା। କେମନ୍ତେ ଧର୍ମ ବିପ୍ରଜନେ, କହେ ଅନୁବା ଦବଦନେ। ବିପରୀତ ସ୍ୱଭାବେ ପ୍ରତି ଲୋମେ ଜାତ। ଗୋବିନ୍ଦ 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 ମଧୁ ପଡ଼ୁଛି ମକରନ୍ଦ। ଯେଣୁ ଏ ବ୍ୟାସଙ୍କର ଶିଷ୍ୟ, ଜାଣଇ ଯେ ଭୂତ ଭବିଷ୍ୟ। ସୁନ୍ଦର ଭାବରେ କହୁଛନ୍ତି ଯେ ବଶିଷ୍ଠ ଚିହ୍ନେଇଛନ୍ତି ତାଙ୍କ ଗୁରୁଙ୍କୁ, ଇଏ ହେଉଛି ତମ ଗୁରୁ, ମୁଁ ଯେମିତି ତମର ଜଣେ ଗୁରୁ, ଇଏ ବି ତମର ଗୁରୁ। ଏ ଆସନରୁ ଉପେକ୍ଷା, ଆସନ ଜଣେ ଜଣକୁ ଦିଏ, ଗୁରୁ ହିଁ ଗୁରୁ ଦିଆଯାଇପାରନ୍ତି, ଗୁରୁ ହିଁ ବସିପାରନ୍ତି, କିନ୍ତୁ ଆଉ ଏ ସଂସାରରେ ଯିଏ ବି ଥାନ୍ତି ନା କାହିଁକି, ଆସନକୁ ଦେଖିଲା ମାତ୍ର ଗୁରୁ ଗୁରୁ ଜଣେ ଆସନ ଛାଡ଼ି ଦିଅନ୍ତି, କିନ୍ତୁ ଗୁରୁ ଯିଏ ସେ ସବୁବେଳେ ଆସନରେ ବସିପାରନ୍ତି, ତାଙ୍କ ପାଇଁ ସମସ୍ତେ ସମାନ। ଆଜି ବଶିଷ୍ଠଙ୍କ ସାଙ୍ଗରେ ଯାଇକି ରାମଙ୍କର ଶକ୍ତି ସାମର୍ଥ୍ୟ ବଢ଼ିଛି।
ଇଏ ହେଉଛି ଗୁରୁଙ୍କର ପ୍ରଭାବ। ଗୁରୁଙ୍କ ସାଙ୍ଗରେ ରହିବା ଦ୍ୱାରା ତାଙ୍କର ପ୍ରଭାବ ବଢ଼ି ଚାଲିଛି। ରାକ୍ଷସମାନଙ୍କୁ ହତ କରିବାର ସାମର୍ଥ୍ୟ ମଧ୍ୟ ରହିଛି ରାମଙ୍କ ପାଖରେ, ଲକ୍ଷ୍ମଣଙ୍କ ପାଖରେ। ଜଙ୍ଗଲରେ ଯେତେ ଅସୁର ଥିଲେ ସେମାନେ ନିପାତ କରୁଛନ୍ତି। ଶକ୍ତିକୁ ଆପଣମାନେ ଯେତେ ପରୋପକାର ପାଇଁ ବ୍ୟବହାର କରିବେ ସେତେ ଶକ୍ତି ବଢ଼ିବ। ଧନକୁ ଯେତେ ପରୋପକାର ପାଇଁ ବ୍ୟବହାର କରିବେ ସେତେ ତୁମ ଭିତରେ ଧନ ତୁମ ପାଖରେ ରହିବ। ଏଇଟା ହେଉଛି ସତ୍ୟ କଥା। ତେଣୁ ଭାଗବତ ଆଜି କ'ଣ କହୁଛନ୍ତି, ଆମ କଥା କେଉଁଠି ଥିଲା ବିଗତ ଦିନଠାରୁ? ଆମେ ଅନେକ ଦିନ ହେଲାଣି ଯେଉଁ କଥା ଆମେ ଆଲୋଚନା କରିଚାଲୁ, କୃଷ୍ଣଙ୍କର କଥା ଯିବ, ବଳରାମଙ୍କର କଥା। ବଳରାମ ଭଗବାନ ବଳରାମ ପରା ତୀର୍ଥ ଯାଉଛନ୍ତି। ତୀର୍ଥ ଯିବା ବେଳେ କ'ଣ ହେଇଛି ନା, ସେ ଯାଇକି ପହଞ୍ଚିଗଲେ ଗୋଟେ ଜାଗାରେ। ଭାଗବତ କହିଲେ କେଉଁ ଜାଗାରେ ପହଞ୍ଚିଲେ? ଭାଗବତ କହିଲେ କ'ଣ ନା, ନା ଯାଇ ମିଳିଲେ କୁରୁକ୍ଷେତ୍ରେ ପ୍ରସୁରାମର କୀର୍ତ୍ତି ଯତ୍ରେ ରାଧେ ଗୋବିନ୍ଦ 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 ମଧୁ କରୁଛି ନାହାନ ସାରି ରାମ ହରଦେ ଦେବତା ପିତୁଙ୍କୁ ଆନନ୍ଦେ ଗୋବିନ୍ଦ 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 ମଧୁ କରୁଛି ଜଳ ତର୍ପଣେ ତୋଷି ମନ ବ୍ରାହ୍ମଣେ ଦେଇ ମହିଦାନ ଗୋବିନ୍ଦ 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 ମଧୁ କରୁଛି ଗମନ୍ତି ସରସ୍ୱତୀ ତୀରେ ସଙ୍ଗେ ସକଳ ବିପ୍ରବରେ ଗୋବିନ୍ଦ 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 ପୃଥୁଦକ ସିନ୍ଧୁସର ପୃଥୁଦକ ବିନ୍ଦୁସର ଏବେ ନିତିଥେ ହଳଧର ଗୋବିନ୍ଦ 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 ମଧୁ କରୁଛି ଭଗବାନ ବଳରାମ। ଯିଏ ତ୍ରେତୟା ଯୁଗରେ ଯିଏ ତ୍ରେତୟା ଯୁଗର ଲକ୍ଷ୍ମଣ ହେଇଥିଲେ, ଆଜି ସେ ଦ୍ୱାପର ଯୁଗରେ ହେଉଛନ୍ତି କ'ଣ? ତ୍ରେତୟା ଯୁଗରେ ଯିଏ ଲକ୍ଷ୍ମଣ ହେଇଥିଲେ, ଦ୍ୱାପର ଯୁଗରେ ସେ ବଳରାମ। ସେ ବଳରାମ ଆଜି ତୀର୍ଥ କରିବା ପାଇଁ ଯାଇଛନ୍ତି। ତୀର୍ଥ କଲାବେଳେ ତାଙ୍କ ମନ ଭିତରେ ସେମିତି ନାହିଁ ଯେ କିଏ ଶତ୍ରୁ ମିତ୍ର, ସେ ଭାବନା ନାହିଁ। କିନ୍ତୁ ତାଙ୍କ ଭିତରେ ଭାବନା ଆସିଗଲା କେମିତି ନା, ଯେଉଁଠି ସଠିକ ଯେଉଁଠି ପରଶୁରାମ ଯାଇଥିଲେ ତପସ୍ୟା କରୁଥିଲେ ସେ ଜାଗାକୁ ଗଲେ, ଏମିତି ଅନେକ ଜାଗାକୁ ଗଲେ। କେଉଁ କେଉଁ ଜାଗାକୁ ଗଲେ ମଧ୍ୟ ଆମେ ଜାଣି ରଖିବା ଉଚିତ। ଯେଉଁ ଜାଗାକୁ ଯିବା ଉଚିତ ସେଇ ଜାଗାକୁ ସେ ଯାଇଥିଲେ। ଯେଉଁ ଜାଗାକୁ ଗଲେ ମଣିଷ ଭିତରେ ମାନେ ଭକ୍ତିଭାବ ଜାଗ୍ରତ ସେଇ ଜାଗାକୁ ସବୁ ଗଲେ ନା କେଉଁଠି ନା, ଏମିତି ଏକ ଜାଗାରେ ଯାଇକି ପହଞ୍ଚିଗଲେ ବ୍ରହ୍ମା ବ୍ରହ୍ମତୀର୍ଥରେ ଆଗମନ କରିକି ସେ ଚକ୍ରତୀର୍ଥରେ ପହଞ୍ଚିକି ଯମୁନାରେ ସ୍ନାନ କରିକି ଷାଠି ସହସ୍ର ବ୍ରହ୍ମ ଋଷିମାନଙ୍କୁ ଦର୍ଶନ କରିକି ତାଙ୍କ ପାଖରେ ମିଶିକି ରାମ ମୁନି ଜନେ ଦେଖି ତକ୍ଷଣେ ଆସନ ଉପେକ୍ଷୀ। ଇଏ ରାମ ଇଏ ହେଉଛନ୍ତି ଜାଣିଛନ୍ତି, ଇଏ କିଏ ବୋଲି ଜାଣିଛନ୍ତି ତାଙ୍କ ଆସନ ଉପେକ୍ଷୀରେ। ଭାଗବତ କ'ଣ କହୁଛନ୍ତି, ଆମେ ଏଇସବୁ ପଦଟା ଏଇସବୁ ପଦ ଗୋଟେ ସବୁ ଗୁରୁତ୍ୱପୂର୍ଣ୍ଣ ପଦ। କ'ଣ ଭାଗବତ କହୁଛନ୍ତି, ଆଦରେ ଆଣି ତୋଷ ମନେ ରାମଙ୍କୁ ବସାଇ ଆସନେ ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ ସ୍ତୁତି କରନ୍ତି ମୁନିଗଣ ଏମନ୍ତେ ଲୋ ମହର ଶଣ ଏଇଠି କଳି ଲାଗିଯାଇଛି। ଆଉ ନୈମିଷାରଣ୍ୟରେ ଭଗବାନ ବଳରାମ ପହଞ୍ଚି ଯାଇଛନ୍ତି। ଇଏ ବଳରାମ ନୈମିଷାରଣ୍ୟରେ ପହଞ୍ଚିଲେ ପହଞ୍ଚିଲେ ଭଲ କଥା ହେଲା। ଇଏ ନୈମିଷାରଣ୍ୟରେ ପହଞ୍ଚିବା ପରେ ଯିଏ ଅଛନ୍ତି ଷାଠି ସହସ୍ର ବ୍ରହ୍ମ ଋଷି, ସେମାନେ ଆସନ ଉପେକ୍ଷିକି ସେମାନେ ଭଗବାନ ବଳରାମଙ୍କୁ ସମ୍ମାନ ଦେଲେ ଏବଂ ତାଙ୍କୁ ଅତିଥି ଭାବରେ ପୂଜା କଲେ, ତାଙ୍କୁ ପାଛଡ଼ିକି ସ୍ୱାଗତ କଲେ। କିନ୍ତୁ ରାମଙ୍କୁ ଦେଖିବା ପରେ ମାନେ ବଳରାମଙ୍କୁ ଦେଖିବା ପରେ ଲୋମ ହରଷଣ, ଯିଏ ବ୍ୟାସାସନରେ ବସିଥିଲେ ରୋମ ହରଷଣ, ସିଏ କିନ୍ତୁ ସେ ଆସନ ଛାଡ଼ିଲେଣି। ବ୍ୟାସଙ୍କ ଶିଷ୍ୟ ସେ ଯୁ କତେ ଆସନେ ରାମର ଅଗ୍ରତେ ବସି କହନ୍ତି କୃଷ୍ଣ କଥା ଦେଖି ପାଇଲେ ରାମ ବ୍ୟଥା ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ ଏମନ୍ତେ ଭାଳନ୍ତି ରାମ ଚିତ୍ତେ ଏତ
ସମସ୍ତ ଅବଜ୍ଞା କଲା ମୋତେ ଗୋବିନ୍ଦ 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 ପଦ ଗଡ଼ୁଛି ମକର। ଏଠି ବଳରାମ ଗୋଟେ ପଦ କହିଛନ୍ତି, ଭଗବାନ ବଳରାମ ଗୋଟେ ପଦ କହିଛନ୍ତି। ସେ ବଳଦି ସେଇ ମାନେ ପଦଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ ନା, ଇଏ ଶୂଦ୍ର ହୋଇ ବିପ୍ରମଧି ଧର୍ମାଦି ଶିକ୍ଷା ଅନୁବାଦେ। ମାନେ ଇଏ ଜଣେ ଶୂଦ୍ର, ମାନେ ଶୂଦ୍ର ଅର୍ଥ ହେଉଛି କ'ଣ ନା, ଯିଏ ଠାକୁରଙ୍କୁ ଗୁରୁ ଗୁରୁଜନଙ୍କୁ ନ ମାନେ। ଆମେ କ'ଣ କହିଲେ ଜାତିରେ ଶୂଦ୍ର, ନା ନା ନା, ଜାତିର କଥା ଏଠି ଜାତି କଥା ସେ ପକେଇ ନାହାନ୍ତି। ଆମେ ଭାବିଛୁ ସେ କଥାଟା ଟାଣି ନେଇକି ଆମେ ଗଣ୍ଡଗୋଳ ଆସିବା ଚେଷ୍ଟା କରୁଛୁ, ଇଏ ଜାତି କଥା କହୁନାହାନ୍ତି। ଇଏ କହୁଛନ୍ତି ଯେ ଯେଉଁମାନେ ସେବା ନ କରନ୍ତି, ଗୁରୁ ଗୁରୁଜନଙ୍କୁ ସମ୍ମାନ ନ ଦିଅନ୍ତି, ପରର ଉପକାର ନ କରନ୍ତି, ସେମାନେ ଜାତିର ବ୍ରାହ୍ମଣ ହେଇଗଲେ ହେଇଯିବନି। ଏ କର୍ମରେ ବ୍ରାହ୍ମଣ ଦେବା ଦରକାର, କେମିତି ନା ପରୋପକାର କରୁଥିବେ, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେଉଥିବେ, ସେଇମାନଙ୍କୁ ସିଏ କହୁଛନ୍ତି ଯେ ସେଇମାନେ ହେଉଛନ୍ତି ବାସ୍ତବରେ ବ୍ରାହ୍ମଣ, ଯିଏ ପରୋପକାର କରୁଥିବେ। ଏ କଥା ଯିଏ ନ କରନ୍ତି ସିଏ କହୁଛନ୍ତି କ'ଣ ନା, ଇଏ ଶୂଦ୍ର ହୋଇ ବିପ୍ର ମଧ୍ୟ, ଇଏ ଶୂଦ୍ର ହୋଇ, ଇଏ ଗୋଟେ ଶୂଦ୍ର ହୋଇ ଇଏ ବିପ୍ର ମଧ୍ୟରେ କେମିତି, ମାନେ ବ୍ରାହ୍ମଣମାନଙ୍କ ଭିତରେ, ମାନେ ଭଲ ଭଲ ଯେଉଁମାନେ ଅଛନ୍ତି ଏମାନଙ୍କ ଭିତରେ କେମିତି ଭାଗବତ ଚର୍ଚ୍ଚା କେମିତି କରୁଛନ୍ତି, ଧର୍ମ ଶିକ୍ଷା କେମିତି ଦେଉଛନ୍ତି, ନା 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 ନା। ଏଠି ଭାଗବତ କ'ଣ କହିଲେ ନା, ଗୁରୁଙ୍କ ପ୍ରାୟ ଗର୍ବ କଲା ମୋତେ ଆସନ ନତେ ଜିଲା। ବଳରାମ କହିଲେ ଯେ ମୁଁ ୟାକୁ ଦୋଷୀ ବୋଲି କହିନଥାନ୍ତି, ଆସ ନତେ ଜିଲେ, କାରଣ ଏବେ ବ୍ୟାସଙ୍କର ଶିଷ୍ୟ ସେ ଭୂତ ଭବିଷ୍ୟ ଜାଣିଛି, ମୁଁ କିଏ ଜାଣିଛି ନ ଜାଣିଥାନ୍ତା। ସାଧାରଣ ମନୁଷ୍ୟ ଦେଖିଲା ମୋତେ ଅସମ୍ମାନ କଲା, କିଛି ନାହିଁ, ଇଏ ଜାଣିଛି। ଯେଣୁ ଏ ବ୍ୟାସଙ୍କର ଶିଷ୍ୟ ଜାଣ ଯେ ଭୂତ ଭବିଷ୍ୟ, ଇତିହାସ ଆଦି ଏ ସର୍ବଧର୍ମ ଶାସ୍ତ୍ରବାଦୀ। ଗୋବିନ୍ଦ ଗୋବିନ୍ଦ ଗଡ଼ୁଛି ମକରନ୍ଦ, କେବଳ ଆତ୍ମାକୁ ନ ଜାଣେ ଅବନିତ ଏ ପରମାଣେ। କ'ଣ କହିଲେ ନା, ଇଏ ଭୂତ ଭବିଷ୍ୟତ ଜାଣିଛନ୍ତି, ମୁଁ କିଏ ଜାଣିଲା ପରେ ଅବମାନନା କରୁଛନ୍ତି, ମାନେ ଇଏ ହେଉଛନ୍ତି ଅହଙ୍କାରର ପ୍ରତୀକ। ସାଧାରଣ ମଣିଷ ଜାଣିନ୍ତି ମୋତେ ଅପମାନ କରିପାରନ୍ତି, ଇଏ ଜାଣିଥିବା ଲୋକଟି ମୋତେ ଅପମାନ କଲେ କେମିତି ହେବ, ନା ଇଏ ଠିକ୍ ନୁହଁ। ଭଗବାନ ବଳରାମ କ'ଣ କହୁଛନ୍ତି ନା, ଇଏ ଗୋଟିଏ ଅଜ୍ଞାନୀଟିଏ, ଜ୍ଞାନ ଧର୍ମ ମଧ୍ୟ କିଛି ଜାଣିନାହିଁ, ଇଏ ଧର୍ମ ବେତା ମଧ୍ୟ ହେଇପାରିବ ନାହିଁ। ଏଇ କଥା ଭଗବାନ ବଳରାମ ଆଜି 60 ବ୍ରହ୍ମଋଷିମାନଙ୍କୁ ସେ ଜ୍ଞାନ ଦେଲେ। ତେଣୁ ପ୍ରିୟ ସଜ୍ଜନ, ଆମେ ମଧ୍ୟ, ଆପଣମାନେ ମଧ୍ୟ ଯେଉଁମାନେ ଭଗବତ କଥାମୃତ ଶ୍ରବଣ କରୁଛନ୍ତି, ସେମାନେ ମଧ୍ୟ ଜଣେ ଜଣେ ସେ ବ୍ରହ୍ମଋଷିମାନଙ୍କ ଭିତରୁ ମଧ୍ୟ କିଛି ଅନ୍ୟତମ ନୁହନ୍ତି, କାରଣ ଆପଣମାନେ ଶ୍ରଦ୍ଧାର ସହିତ ଭାଗବତ କଥାକୁ ଶ୍ରବଣ କରୁଛନ୍ତି। ତେଣୁ ପ୍ରିୟ ସଜ୍ଜନ, ଆଜିର କଥାଗୁଡ଼ି ସାଙ୍ଗ କରିବା ଏବଂ ଆସନ୍ତାକାଲି 6:00 ପୁଣି ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ଆମ ପରିବାରକୁ, ଆମ ଜୀବନକୁ, ଆମ ସମାଜକୁ ହସେଇବା ପାଇଁ ଏବଂ ତାଙ୍କୁ ସୁଖ ରଖିବା ପାଇଁ ହେଲେ ଆମକୁ ନାମର ପ୍ରଭାବ, ନାମର ପ୍ରେମରେ ମଜିବା ଉଚିତ। ଏବଂ ସେଇ ନାମ କେମିତି ଗାଇବା ନା, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରି ବୋଲ ହରେ ରାମ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ।